ସାଦର ପ୍ରଣାମ ନିଜର ଆଦର୍ଶକୁ ପାଇବା ପାଇଁ ଆମକୁ ସାଧନ ଓ ସାଧ୍ୟ ଭଳି ଶୁଦ୍ଧ ହେବା ଉଚିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମାନବିକତାର ଲକ୍ଷ୍ୟ ଏବଂ ଧର୍ମର ସାର ହେଉଛି ଦୁଃଖ ଓ ବିପତ୍ତି ସମୟରେ ନିଃସ୍ୱାର୍ଥପର ଭାବେ ଅନ୍ୟର ସେବା ଓ ସହଯୋଗ କରିବା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପୁସ୍ତକର ନାମ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରିଚୟ ସ୍ଥିତ ପ୍ରଜ୍ଞ ବ୍ୟକ୍ତିତ୍ୱ ସରଳ ଜୀବନଶୈଳୀ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକର୍ତ୍ତା ଯାହାକୁ ସମସ୍ତେ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓକିଲ ବିଦ୍ୱାନ ଏବଂ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ତାଙ୍କର କାର୍ଯ୍ୟକାଳ ହେଉଛି ଉଣେଇଶହ ପଚାଶରୁ ଉଣେଇଶହ ବାଷଠି ସମସ୍ତେ ତାଙ୍କୁ ସ୍ନେହ ଓ ସମ୍ମାନ କରୁଥିଲେ ସେ ସ୍ୱାଧୀନତା ସଂଗ୍ରାମର ସବୁଠୁ ଅନୁଭବୀ ନେତାଙ୍କ ମଧ୍ୟରେ ଜଣାଇଥିଲେ ତାଙ୍କର ସରଳ ଜୀବନଶୈଳୀ ସମତ୍ୱ ଓ ନିଃସ୍ୱାର୍ଥପରତା ଗୁଣ ଯୋଗୁଁ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ ଅନ୍ୟ ରାଜନୈତିକ ଦଳମାନଙ୍କ ଭିତରେ ସଂଘର୍ଷ ହେଉଥିଲେ ମଧ୍ୟ ସେ କାହା ପ୍ରତି ଦ୍ୱେଷ ବା ଶତ୍ରୁତା ଭାବ ରଖୁନଥିଲେ ଏହିସବୁ କାରଣରୁ ସେ ଅଜାତ ଶତ୍ରୁ ନାମରେ ପ୍ରସିଦ୍ଧ ଥିଲେ ରାଷ୍ଟ୍ର ସର୍ବୋପରି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଶ୍ୱାସରୋଗ ଥିବାରୁ ତାଙ୍କୁ ସାରା ଜୀବନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଲାଗି ରହୁଥିଲା କିନ୍ତୁ ତାଙ୍କୁ ବାରମ୍ବାର ଘରୁ ବାହାରେ କିମ୍ବା ଜେଲ୍ରେ ରହିବାକୁ ପଡ଼ୁଥିଲା ସେ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ନିଜର ଦାୟିତ୍ୱ ତୁଲାଇବାରେ ତିଳେମାତ୍ର ପଛ ଘୁଞ୍ଚା ଦେଉନଥିଲେ ସେ ନିଜର ଧର୍ମ ଓ କର୍ତ୍ତବ୍ୟ ଦୃଷ୍ଟିରୁ ଗୃହସ୍ଥ ଧର୍ମକୁ ମଧ୍ୟ ପାଳନ କରୁଥିଲେ କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼ିଲା କାଳ ବିଳମ୍ବନ କରି ତାକୁ ପରିତ୍ୟାଗ କରିଦେଲେ ସମର୍ପିତ କାର୍ଯ୍ୟକର୍ତ୍ତା ସେ ଜଣେ ଖୁବ୍ ପରିଶ୍ରମୀ ନେତା ଥିଲେ ସେ ବେଶୀ କୋଳାହଳକୁ ପସନ୍ଦ କରୁନଥିଲେ ଡକ୍ଟର ପ୍ରସାଦ ଚମ୍ପାରଣ ଆନ୍ଦୋଳନ ଲୁଣମୋରା ସତ୍ୟାଗ୍ରହ ଭାରତ ଛାଡ଼ ଆନ୍ଦୋଳନକୁ ଏବଂ ଉଣେଇଶହ ତିରିଶ ଦଶକରେ ପୁଣି ଥରେ କଂଗ୍ରେସକୁ ସକ୍ରିୟ କରିବା ପାଇଁ ତାହାର ସୁପ୍ତାବସ୍ଥାରୁ ପୁଣି ଥରେ ପୁନର୍ଜୀବିତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ଛାତ୍ର ଯିଏକି ଦେଶ ପାଇଁ ନିଜର ସବୁକିଛି ବଳିଦାନ କରିଦେଇଥିଲେ ଡକ୍ଟର ପ୍ରସାଦ ଜଣେ ମେଧାବୀ ଛାତ୍ର ଥିଲେ ସେ ଜଣେ ଶ୍ରେଷ୍ଠ ଓକିଲ ଥିଲେ କିନ୍ତୁ ସେ ନିଜର ପେସା ଛାଡ଼ିଦେଇ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଯେଭଳି ସୁଭାଷ ବୋଷ ପ୍ରଶାସନିକ ସେବା ଛାଡ଼ିଦେବା ପାଇଁ ବହୁତ ଲୋକଙ୍କୁ ପ୍ରେରଣା ଦେଇଥିଲେ ଠିକ୍ ସେହିପରି ଡକ୍ଟର ପ୍ରସାଦ ମଧ୍ୟ ବହୁତ ଲୋକଙ୍କୁ ଓକିଲାତି ପେସା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ